ବାରାକ ଓବାମାଙ୍କ ଦୃଷ୍ଟିରେ ଭାରତ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କହିଛନ୍ତି ଯେ ତାଙ୍କ ମନରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଛି, କାରଣ ସେ ପିଲାଦିନର ପ୍ରଥମ ବର୍ଷରେ ଇଣ୍ଡୋନେସିଆରେ ରହୁଥିବା ବେଳେ ହିନ୍ଦୁ କାହାଣୀ ରାମାୟଣ ଏବଂ ମହାଭାରତର କାହାଣୀ ଶୁଣିଛନ୍ତି। ସେ ତାଙ୍କ ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡରେ ଏହା ପ୍ରକାଶ କରିଛନ୍ତି, ଯେଉଁଠାରେ ବିଶ୍ୱ ଜନସଂଖ୍ୟାର ଏକ ଷଷ୍ଠାଂଶ ବାସ କରନ୍ତି ତାହା ହେଉଛି ଭାରତ। ସେଠାରେ ପ୍ରାୟ 2000 ଭିନ୍ନ ଜାତି ଅଛନ୍ତି ଏବଂ 700ରୁ ଅଧିକ ଭାଷା କଥିତ। ଓବାମା କହିଛନ୍ତି ଯେ ସେ 2010ରେ ରାଷ୍ଟ୍ରପତି ହେବା ପୂର୍ବରୁ ଭାରତ ଗସ୍ତ କରିନଥିଲେ, କିନ୍ତୁ ଏହି ଦେଶ ତାଙ୍କ କଳ୍ପନାରେ ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଓବାମା କୁହନ୍ତି, ବୋଧହୁଏ ଏହା ହୋଇପାରେ, ମୁଁ ଇଣ୍ଡୋନେସିଆରେ ମୋର ପିଲାଦିନରେ ହିନ୍ଦୁ କାହାଣୀ ରାମାୟଣ ଏବଂ ମହାଭାରତର ଶୁଣିବାରେ ବିତିଛି ଏବଂ ମୋର ପୂର୍ବ ଦେଶଗୁଡ଼ିକର ଧର୍ମ ବିଷୟରେ ଜାଣିବା ରୁଚି ଥିବାରୁ ଏହା ହୋଇଥାଇପାରେ। କଲେଜରେ ପଢ଼ିବା ସମୟରେ ପାକିସ୍ତାନୀ ଏବଂ ଭାରତୀୟ ବନ୍ଧୁମାନଙ୍କ ପ୍ରତି ମୋର ଆଗ୍ରହ ହେତୁ କିଏ ମୋତେ ଡାଲି ଏବଂ କିମା ରାନ୍ଧିବା ଶିଖାଇଥିଲା ତ କିଏ ବଲିଉଡ୍ ଚଳଚ୍ଚିତ୍ର ପ୍ରତି ଆଗ୍ରହ ସୃଷ୍ଟି କରିଥିଲା। ଓବାମା ତାଙ୍କ ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡରେ 2008 ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ତାଙ୍କର ପ୍ରଥମ କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ବିଷୟରେ ଲେଖିଛନ୍ତି। ପାକିସ୍ତାନର ଏବଟାବାଦରେ ଘଟିଥିବା ଘଟଣାକୁ ସୂଚାଇଛନ୍ତି, ଯେଉଁଥିରେ ଅଲକାଏଦାର ମୁଖ୍ୟ ଓସାମା ବିନ୍ ଲାଦେନ୍ଙ୍କୁ ମରାଯାଇଥିଲା। ଏ ପ୍ରମିସ୍ଡ ଲ୍ୟାଣ୍ଡ ଦୁଇଟି ଭାଗ ଅଛି। ପ୍ରଥମ ଭାଗ ମଙ୍ଗଳବାରଠାରୁ ବିଶ୍ୱର ପୁସ୍ତକ ଦୋକାନରେ ହେବ ଉପଲବ୍ଧ। ଭାରତ ପ୍ରତି ମୋର ଆକର୍ଷଣର ମୁଖ୍ୟ କାରଣ ହେଉଛି ମହାତ୍ମା ଗାନ୍ଧୀ ବୋଲି ଓବାମା କହିଛନ୍ତି, ଯାହାଙ୍କର ବ୍ରିଟିଶ ଶାସନ ବିରୁଦ୍ଧରେ ସଫଳ ଅହିଂସା ଆନ୍ଦୋଳନ ଅନ୍ୟ ଅବହେଳିତ ଦଳିତ ଗୋଷ୍ଠୀଙ୍କ ପାଇଁ ଆଶାର ଆଲୋକ ପାଲଟିଛି। ଆମେରିକାର 44ତମ ରାଷ୍ଟ୍ରପତି ଓବାମା ତାଙ୍କ ପୁସ୍ତକରେ ମନୋଦୁଃଖ କରିଛନ୍ତି ଯେ ମହାତ୍ମା ଗାନ୍ଧୀ ଭାରତର ଜାତି ବିଭେଦ ଉପରେ ସଫଳତାର ସହ ଧ୍ୟାନ ଦେଇ ନପାରିବା କିମ୍ବା ଧର୍ମ ଆଧାରରେ ଦେଶର ବିଭାଜନକୁ ରୋକିପାରିଲେ ନାହିଁ। ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଭାବରେ ଦୁଇଥର ଭାରତ ଆସିଥିବା ଓବାମା କହିଛନ୍ତି, ଭାରତ ପ୍ରତି ମୋର ଆକର୍ଷଣର ସବୁଠାରୁ ବଡ଼ କାରଣ ହେଉଛି ମହାତ୍ମା ଗାନ୍ଧୀ। ଆବ୍ରାହମ୍ ଲିଙ୍କନ, ମାର୍ଟିନ୍ ଲୁଥର କିଙ୍ଗ୍ ଏବଂ ନେଲସନ୍ ମେଣ୍ଡେଲାଙ୍କ ସହ ଗାନ୍ଧୀ ଓ ଚିନ୍ତାଧାରାକୁ ବହୁତ ପ୍ରଭାବିତ କରିଥିଲେ। ଯୁବ ଅବସ୍ଥାରେ ମୁଁ ତାଙ୍କର ପ୍ରବନ୍ଧ ପଢ଼ି ଦେଖିଲି ଯେ ସେ ମୋର ଅନ୍ତର୍ନିହିତ ଜ୍ଞାନକୁ ସ୍ୱର ଦେଉଛନ୍ତି। ଓବାମା ଏହି ପୁସ୍ତକରେ ଲେଖିଛନ୍ତି ଯେ ଗାନ୍ଧୀ 1915 ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହା 30 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା, ଯାହା କେବଳ ଏକ ସାମ୍ରାଜ୍ୟକୁ ସ୍ୱାଧୀନ କରିବାରେ ତଥା ଉପମହାଦେଶର ଅଧିକାଂଶ ଅଂଶକୁ ମୁକ୍ତ କରିବାରେ ସାହାଯ୍ୟ କରିଥିଲା। ତାଙ୍କର ଏହି ଅହିଂସା ଆନ୍ଦୋଳନ ଦୁନିଆରେ ମଧ୍ୟ ନୈତିକତାର ତରଙ୍ଗ ଛାଡ଼ିଥିଲା। ପୂର୍ବତନ ରାଷ୍ଟ୍ରପତି କହିଛନ୍ତି ଯେ ଗାନ୍ଧିଜୀଙ୍କ ଆନ୍ଦୋଳନ ଏହା କଳା ଆମେରିକାଙ୍କ ସମେତ ଅନ୍ୟ ଅବହେଳିତ ଦଳିତ ଗୋଷ୍ଠୀଙ୍କୁ ଆଶାର ଆଲୋକ ଦେଇଥିଲା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। 40 ବର୍ଷ ଟ୍ରାଭେଲର୍ସ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ୍ 1 ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର୍ ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।